ଲୋକମାନେ ସବୁବେଳେ ଭାବନ୍ତି କି କିଛି ଗୋଟେ ହେଇଗଲେ ତାଙ୍କ ସହ କିଛି ବି ଗୋଟେ ଯଦି ହେଇଯାଉଛି କୌଣସି ଯୋଗୁଁ ଭାବନ୍ତି କି ଭଗବାନ ଆମର ଏଇସବୁ କାମ କରୁଛନ୍ତି। ଆରେ ଭଗବାନଙ୍କର କିଛି କାମ ନାହିଁ ନା କ'ଣ? ତମ ପାଇଁ ସିଏ ମାନେ ଗାତ ଖୋଳି ଅଛନ୍ତି, ତମେ ପଡ଼ିବ। ଆମ ନିଜ କର୍ମ ଆମ ନିଜକୁ ମାରେ, ଆମ ନିଜ କର୍ମ ଆମ ନିଜକୁ ଆଗକୁ ନିଏ। ତ ଆପଣ ଯେମିତି କର୍ମ କରିବେ ଆପଣଙ୍କ ଲାଇଫରେ ସେମିତି ହିଁ ଘଟିବ। ଏଇଟା ଭଗବାନ ଏ ସାଇକେଲ ବନେଇଛନ୍ତି। ଭଗବାନ ଏଇଟା ବନାନ୍ତି କି ମୁଁ ହିଁ ତୋ ପାଇଁ ଏମିତି କରିଦେବି, ସେମିତି କେବେ ବି ହବନି। ଆପଣ ଏ ସାଇକୋଲୋଜି ବାହାରନ୍ତୁ କି ମୁଣ୍ଡରୁ ଏଇଟା କାଟି ଦିଅନ୍ତୁ ଭଗବାନ ମୋ ପାଇଁ ଖରାପ କରିଦେଲେ, ଭଗବାନ ମୋ ପାଇଁ ଏଇଟା କରିଦେଲେ। ସେମିତି କେବେ ବି ଭଗବାନ କରନ୍ତିନି। କେଉଁ ସ୍କ୍ରିପ୍ଚର ସେମିତି କୁହେନି। ଭଗବାନ ଏ ସାଇକେଲ ବନେଇଛନ୍ତି। ଯିଏ କର୍ମ ଯେମିତି କରିବ ତା ଫଳ ସେମିତି ତାକୁ ମିଳିବ। ଆପଣ ଭଲ କର୍ମ କରିବେ ଆପଣଙ୍କୁ ଭଲ ଫଳ ମିଳିବ। ମେ ବି ଲେଟ୍ ହେଇପାରେ ବର ମିଳିବ ଜରୁର। ଆପଣ ଯଦି ଭଲ କର୍ମ କରିବେ ଭଲ ଫଳ, ଯଦି ଖରାପ କର୍ମ କରିବେ ଖରାପ ଫଳ ମିଳିବ। ତ ଆପଣ କାମ ଉପରେ ଡିପେଣ୍ଡ କରନ୍ତୁ, ଭଗବାନ ଉପରେ ବି ରୁହନ୍ତୁ, କାମକୁ ବି ପ୍ରାୟୋରିଟି ଦିଅନ୍ତୁ।